ମହାଭାରତର ଜନ୍ମ ସେତେବେଳେ ହେଇନଥିଲା ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହୋଇଥିଲା କିମ୍ବା ଯେତେବେଳେ ଶକୁନି ପାଶା ଫିଙ୍ଗିଥିଲେ। ମହାଭାରତର ଜନ୍ମ ସେତେବେଳେ ହେଇଥିଲା ଯେତେବେଳେ ଅନ୍ୟାୟ ବିରୁଦ୍ଧରେ ଲୋକମାନେ ନୀରବ ରହିଥିଲେ, ଯେତେବେଳେ ଧର୍ମକୁ ଜାଣିବା ସତ୍ତ୍ୱେ ମଧ୍ୟ ଲୋକମାନେ ନୀରବ ରହିଥିଲେ। ଲୋକମାନେ ଅର୍ଜୁନ ବନିବାକୁ ଚାହାନ୍ତି କିନ୍ତୁ ଗୀତା ପଢ଼ିବାକୁ ଚାହାନ୍ତି ନାହିଁ। କୃଷ୍ଣଙ୍କ କଥା ଶୁଣିବା ଭଲ ଲାଗେ କିନ୍ତୁ ଯେତେବେଳେ କୃଷ୍ଣ କୁହନ୍ତି କର୍ମ କର, ଫଳର ଚିନ୍ତା କର ନାହିଁ, ସେତେବେଳେ ତୁରନ୍ତ ପ୍ରଶ୍ନ ଉଠେ, ତାହେଲେ EMI କିଏ ଦେବ? ମହାଭାରତର ପ୍ରତ୍ୟେକ ଚରିତ୍ର ତୁମ ଭିତରେ ବସି ରହିଛି କିନ୍ତୁ ତୁମେ କ'ଣ କରୁଛ? ତୁମେ ଟିଭି ଚାଲୁ କରୁଛ ଆଉ ମହାଭାରତ ଧାରାବାହିକ ଦେଖୁଛ ଏବଂ ଭାବୁଛ ଯେ କି ନାଟକ କି ଡ୍ରାମା ଅତି ସୁନ୍ଦର। ଏହା ନିଶ୍ଚିତ ଭାବରେ ଏକ ନାଟକ, ଏକ ଡ୍ରାମା ଅଟେ, କିନ୍ତୁ ତୁମର ଜୀବନ ତାଠୁ ବି ବଡ଼ ଡ୍ରାମା ହେଇଗଲାଣି, ଯେଉଁଠାରେ ତୁମେ ନିଜକୁ ଚିହ୍ନିବା ବନ୍ଦ କରିଦେଇଛ। ନମସ୍କାର, ଜୟ ଜଗନ୍ନାଥ। ଲୋକମାନେ ପ୍ରାୟତଃ କୁହନ୍ତି ଯେ ମହାଭାରତ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଲଢ଼େଇ ହୋଇଥିବା ଏକ ଯୁଦ୍ଧ ଥିଲା। ସେମାନେ ଏହାକୁ କେବଳ ଏକ ଯୁଦ୍ଧର କାହାଣୀ ବୋଲି ଭାବନ୍ତି, କିନ୍ତୁ ଯଦି ଆମେ ଟିକିଏ ଗଭୀର ଭାବରେ ଦେଖିବା ତେବେ ଆମେ ଜାଣିବା ଯେ ମହାଭାରତ କେବଳ ଏକ ଯୁଦ୍ଧ ନଥିଲା, ଏହା ଜୀବନର ଏକ ଦର୍ପଣ ଥିଲା ଏବଂ ଏହି ଦର୍ପଣ ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ମହାଭାରତ କୌଣସି କାହାଣୀ ନୁହେଁ, ଏହା ଏକ ଦର୍ଶନ ଅଟେ। ଏହା ଆମକୁ ଜୀବନର ପ୍ରତ୍ୟେକ ସମୟରେ କ'ଣ ଠିକ୍, କ'ଣ ଭୁଲ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେତେବେଳେ ନୀରବ ରହିବା, କେତେବେଳେ କହିବା ଏବଂ କେତେବେଳେ ଲଢ଼ିବା ତାହା ଶିଖାଇଥାଏ। ଆଜିର ମଣିଷ ଯୁଦ୍ଧକୁ ଉପଭୋଗ କରେ। ସେ ଅନ୍ୟ କାହାର ମହାଭାରତ ଦେଖିବାକୁ ଚାହେଁ, କାହିଁକି ନା ଅନ୍ୟମାନଙ୍କର ପତନ ଦେଖିବା ମନୋରଞ୍ଜନ ଦେଇଥାଏ, କିନ୍ତୁ ନିଜର ଯୁଦ୍ଧକୁ ଦେଖିବା, ନିଜ ଭିତରେ ଥିବା କୌରବ ଏବଂ ପାଣ୍ଡବମାନଙ୍କୁ ଦେଖିବା, ଏହି କାମ ବହୁତ କଷ୍ଟକର ହୋଇଥାଏ। ଲୋକମାନେ ଅର୍ଜୁନ ବନିବାକୁ ଚାହାନ୍ତି କିନ୍ତୁ ଗୀତା ପଢ଼ିବାକୁ ଚାହାନ୍ତି ନାହିଁ। କୃଷ୍ଣଙ୍କ କଥା ଶୁଣିବା ଭଲ ଲାଗେ କିନ୍ତୁ ଯେତେବେଳେ କୃଷ୍ଣ କୁହନ୍ତି କର୍ମ କର, ଫଳର ଚିନ୍ତା କର ନାହିଁ, ସେତେବେଳେ ତୁରନ୍ତ ପ୍ରଶ୍ନ ଉଠେ, ତାହେଲେ EMI କିଏ ଦେବ? ସତ କଥା ହେଉଛି ଆଜିର ମଣିଷ ନା ଅର୍ଜୁନ, ନା କର୍ଣ୍ଣ, ନା ଭୀଷ୍ମ, ସେ କେବଳ ଜଣେ ଦର୍ଶକ ବନିକି ରହିଯାଉଛି। ମନେ ରଖନ୍ତୁ, ମହାଭାରତର ପ୍ରତ୍ୟେକ ଚରିତ୍ର ତୁମ ଭିତରେ ବସି ରହିଛି। ପ୍ରତ୍ୟେକ ଛଳନା, ପ୍ରତ୍ୟେକ ପ୍ରତାରଣା, ପ୍ରତ୍ୟେକ ଯୁଦ୍ଧ ତୁମର ନିଜ ଚେତନାରେ ଚାଲିଛି, କିନ୍ତୁ ତୁମେ କ'ଣ କରୁଛ? ତୁମେ ଟିଭି ଚାଲୁ କରୁଛ ଆଉ ମହାଭାରତ ଧାରାବାହିକ ଦେଖୁଛ ଏବଂ ଭାବୁଛ ଯେ କି ନାଟକ କି ଡ୍ରାମା ଅତି ସୁନ୍ଦର। ଏହା ନିଶ୍ଚିତ ଭାବରେ ଏକ ନାଟକ, ଏକ ଡ୍ରାମା ଅଟେ, କିନ୍ତୁ ତୁମର ଜୀବନ ତାଠୁ ବି ବଡ଼ ଡ୍ରାମା ହେଇଗଲାଣି, ଯେଉଁଠାରେ ତୁମେ ନିଜକୁ ଚିହ୍ନିବା ବନ୍ଦ କରିଦେଇଛ। ମହାଭାରତର ଜନ୍ମ ସେତେବେଳେ ହେଇନଥିଲା ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହୋଇଥିଲା କିମ୍ବା ଯେତେବେଳେ ଶକୁନି ପାଶା ଫିଙ୍ଗିଥିଲେ। ମହାଭାରତର ଜନ୍ମ ସେତେବେଳେ ହେଇଥିଲା ଯେତେବେଳେ ଅନ୍ୟାୟ ବିରୁଦ୍ଧରେ ଲୋକମାନେ ନୀରବ ରହିଥିଲେ, ଯେତେବେଳେ ଧର୍ମକୁ ଜାଣିବା ସତ୍ତ୍ୱେ ମଧ୍ୟ ଲୋକମାନେ ନୀରବ ରହିଥିଲେ। ବେଦବ୍ୟାସ ମହାଭାରତକୁ ଯୁଦ୍ଧର କାହାଣୀ କହିବା ପାଇଁ ଲେଖିନଥିଲେ, ସେ ଏହାକୁ ଏଥିପାଇଁ ଲେଖିଥିଲେ ଯାହାଦ୍ୱାରା ଆମେ ବୁଝିପାରିବା ଯେ ପ୍ରତ୍ୟେକ ମଣିଷ ଭିତରେ ଏକ କୁରୁକ୍ଷେତ୍ର ଅଛି। ପ୍ରତିଦିନ ଆମ ଭିତରେ ଜଣେ ଅର୍ଜୁନ ଠିଆ ହୁଅନ୍ତି ସନ୍ଦେହପୂର୍ଣ୍ଣ ଭାବରେ ଏବଂ ତାପରେ ଆମ ଭିତରେ ଜଣେ କୃଷ୍ଣଙ୍କ ସ୍ୱର ଶୁଣିବାକୁ ମିଳୁଛି, ଯିଏ କହୁଛି କର୍ମ କର, ଫଳର ଚିନ୍ତା କର ନାହିଁ। ଜୀବନରେ ସମସ୍ତେ ଯୁଦ୍ଧ କରନ୍ତି, କେତେକ ନିଜର ସ୍ୱପ୍ନ ପାଇଁ, କେତେକ ନିଜର ଆତ୍ମସମ୍ମାନ ପାଇଁ, ଆଉ କେତେକ ନିଜର ପରିବାର ପାଇଁ। କିନ୍ତୁ ପ୍ରଶ୍ନ ଏହା ନୁହେଁ ଯେ ଯୁଦ୍ଧ ହେଉଛି କି ନାହିଁ, ପ୍ରକୃତ ପ୍ରଶ୍ନ ହେଉଛି ତୁମେ ଧର୍ମ ସହିତ ଅଛ କି ନାହିଁ। ମହାଭାରତ ଆମକୁ ଶିକ୍ଷା ଦିଏ, ଯଦି ଭୀଷ୍ମଙ୍କ ପରି ଜଣେ ମହାନ ଯୋଦ୍ଧା ମଧ୍ୟ ଭୁଲର ସପକ୍ଷରେ ଛିଡ଼ା ହୁଅନ୍ତି ତେବେ ପରାଜୟ ସୁନିଶ୍ଚିତ। କର୍ଣ୍ଣଙ୍କ ପରି ଜଣେ ଦାନୀ ମଧ୍ୟ ଯଦି ଅଧର୍ମକୁ ସମର୍ଥନ କରନ୍ତି ତାହେଲେ ତାଙ୍କର ଅନ୍ତ ଦୁଃଖଦାୟକ ହୋଇଥାଏ। ଦ୍ରୋଣାଚାର୍ଯ୍ୟଙ୍କ ପରି ଜଣେ ଗୁରୁ ମଧ୍ୟ ଯଦି ପକ୍ଷପାତ କରନ୍ତି ତାହେଲେ ତାଙ୍କୁ ନିଜର ହିଁ ଶିଷ୍ୟ ହତ୍ୟା କରିବାକୁ ବାଧ୍ୟ ହେବେ। ଏବଂ ଅର୍ଜୁନ, ଯିଏ କୃଷ୍ଣଙ୍କ କଥା ଶୁଣିଲେ, ଯିଏ ଧର୍ମ ପାଇଁ ଯୁଦ୍ଧ କରିଲେ, ଶେଷରେ ସେ ହିଁ ବିଜୟୀ ହୋଇଥିଲେ। ତେଣୁ ପ୍ରକୃତ ପ୍ରଶ୍ନ ଏହା ନୁହେଁ ତୁମେ କେତେ ଶକ୍ତିଶାଳୀ ଅଛ କିମ୍ବା ତୁମ ପାଖରେ କ'ଣ କ'ଣ ସମ୍ବଳ ଅଛି। ପ୍ରକୃତ ପ୍ରଶ୍ନ ହେଉଛି କ'ଣ ତୁମେ ନିଜ ଜୀବନରେ ଯାହା ଠିକ୍ ଅଛି ତାହା ପାଇଁ ଠିଆ ହୋଇପାରିବ? କ'ଣ ତୁମେ ନିଜ ଭିତରେ ଥିବା କୁରୁକ୍ଷେତ୍ରରେ ନିଜ କୃଷ୍ଣଙ୍କ ସ୍ୱର ଶୁଣିପାରିବ? ତେଣୁ ଯେତେବେଳେ ତୁମେ ଜୀବନରେ ପରାଜିତ କିମ୍ବା ସନ୍ଦେହଗ୍ରସ୍ତ ଅନୁଭବ କର ତାହେଲେ ମହାଭାରତକୁ ମନେ ପକାଇବ। ମନେ ରଖନ୍ତୁ, ଏହି ଗ୍ରନ୍ଥ କେବଳ ଇତିହାସ ନୁହେଁ, ଏହା ତୁମର ମାର୍ଗଦର୍ଶକ ଅଟେ। ଆଉ ଯଦି କେବେ ଅନୁଭବ କର ପୁରା ଦୁନିଆ ତୁମ ବିରୁଦ୍ଧରେ ଅଛି, ତେବେ ଭୁଲିଯିବ ନାହିଁ ପାଣ୍ଡବମାନେ କେବଳ 5 ଜଣ ଥିଲେ, କିନ୍ତୁ ସତ୍ୟ ଏବଂ ଧର୍ମ ସେମାନଙ୍କ ସହିତ ଥିଲା।
ଆଉ ଶେଷରେ ସେମାନେ ହିଁ ଜିତିଥିଲେ। ଆଜିର ଜୀବନ ମଧ୍ୟ ଏକ ମହାଭାରତ ଅଟେ। ପ୍ରତିଦିନ ନିଷ୍ପତ୍ତି ନେବାକୁ ପଡ଼ିବ, ପ୍ରତିଦିନ ଯୁଦ୍ଧ କରିବାକୁ ପଡ଼ିବ, କେତେବେଳେ ଭୟ ବିରୁଦ୍ଧରେ, କେତେବେଳେ ସମାଜ ବିରୁଦ୍ଧରେ, ଆଉ କେତେବେଳେ ନିଜ ବିରୁଦ୍ଧରେ। କିନ୍ତୁ ଯେଉଁମାନେ ନିଜ ଭିତରେ ଥିବା କୃଷ୍ଣଙ୍କ ଡାକ ଶୁଣନ୍ତି, ଯେଉଁମାନେ ଧର୍ମ ପାଇଁ ଠିଆ ହୁଅନ୍ତି, ସେମାନେ ଅର୍ଜୁନ ବନିଯାଆନ୍ତି ଏବଂ ଶେଷରେ ସେମାନେ ହିଁ ବିଜୟୀ ହୁଅନ୍ତି। ଧନ୍ୟବାଦ।